ସକାଳୁ ଯାଇଥିଲି କିଛିଟା ମାର୍କେଟିଂ ପାଇଁ, ତ ଦେଖିଲି ଘର ସାଇଡ଼ରେ ଗୋଧି ଛୁଆଟେ ପଡ଼ିଛି, ତ ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କଲି ଆଉ ସେ ମୋତେ ବହୁତ କୋପରେଟିଭ୍ କଲେ, ଆସିକି ଆମକୁ ବହୁତ ଶୀଘ୍ର ହେଲ୍ପ କଲେ। ଥ୍ୟାଙ୍କ ୟୁ ସୋ ମଚ୍। ୱେଷ୍ଟ ଡିସ୍ପୋଜାଲ୍ ମ୍ୟାନେଜମେଣ୍ଟର ଭୁଲରୁ ଏମିତି ସବୁ ଅସୁବିଧା ହୁଏ, ତ ଏଥିରେ ଗୋଟେ ଛୋଟିଆ କଣା ଥିବ, ତା ଦେହରେ ଗୋଧିଟି ମୁଣ୍ଡ ପୁରେଇ ଦେଇଛି ଏବଂ ଗୋଧିର ବଳ ଏବଂ ଏଇଟା ତାର ଚମଡ଼ାଟା ଟିକେ ମୋଟା, ସାପ ଅପେକ୍ଷା ଗୋଧିର ସ୍କିନ୍ଟା ଟିକେ ମାନେ ଅଧିକ ମୋଟା ଥାଏ, ତେଣୁକରି ସେ ଯେଉଁ ପତଳା ଇଏଟାକୁ ସେ ପୁରା ଭିତରକୁ ଭର୍ତ୍ତି କରି ମୁଣ୍ଡରେ ଏମିତି ପୁରା ପଶିଯାଇଥିଲା। ଏବଂ ତାପରେ ସେ ସ୍ଥାନୀୟ ଯେଉଁଦିନ ଫୋନ୍ କରିବୁ ଆମେ ପହଞ୍ଚିଲୁ, ସେ ଆଉ କାଟିବା ଦରକାର ପଡ଼ିଲାନି, ସେ ଆକୁ ଆକୁ ଯାଉଥିଲା, ତେଣୁକରି ସେ ଏଇଟା ତା ସାଙ୍ଗରେ ଲାଗି ଲାଗି ଯାଉଥିଲା, ତେଣୁ ତା'ର କୌଣସି କିଛି ଖଣ୍ଡିଆ ମୁଣ୍ଡିଆ ହେଇନାହିଁ, ତେଣୁ ଆମେ ତାକୁ ଆରାମସେ ଛାଡ଼ି ଦେଇପାରିବା। ତ ସେମାନେ ଅନୁରୋଧ କରୁଛନ୍ତି ଏ ଜାଗାରେ ନ ଛାଡ଼ିବା ପାଇଁ, ତେଣୁ ଆମେ ଟିକେ ବାହାରକୁ ଯାଇକି ଏଇଭଳିଆ ଜାଗାରେ ଏମିତି ପାଣି ଥିବ ଜଳ ଥିବ, କାରଣ ଏ ଜାଗାରେ ଗୋଧିମାନେ ରୁହନ୍ତି, ସେଇଟା ଗୋଟେ ପ୍ରାପ୍ତବୟସ୍କ ଗୋଧି ଗୋଟେ, ଯଦିଓ ଆଗରୁ ତା ଲାଙ୍ଗୁଡ଼ କେମିତି ଆଗରୁ ଖଣ୍ଡିଆ ହେଇଯାଇଛି କୌଣସି କାରଣବଶତଃ, କିନ୍ତୁ ନହେଲେ ସେ ଗୋଧିରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆମେ ତାକୁ ଯେତେ ଶୀଘ୍ର ସମ୍ଭବ ଛାଡ଼ି ଦେଇପାରିବା। କିନ୍ତୁ ଯେତେବେଳେ ଲୋକମାନେ ଏଇଭଳିଆ ଡବା ଫୋପାଡ଼ୁଛନ୍ତି କେଉଁଠି ବି, ତାକୁ କ'ଣ କରିବେ ନା ତାକୁ ଚେପା କରିଦେବେ, କ'ଣ କରିବେ ଏମିତି ଗୋଡ଼ରେ ଚେପା କରିଦେବେ, ଚେପା କରିଦେଲେ କ'ଣ ହେବ, ଏମିତି ଚେପା କରିଦେଲେ କ'ଣ ହେବ ନା ଆଉ କୌଣସି ସାପ ନା ଗୋଧି ଏମିତିଆ କେହି କିଛି ଆଉ କେବେ ବି ଏମ୍ବୁ ନଷ୍ଟ ତାଙ୍କର କେହି ବିପଦ କେହି ପଡ଼ିବେ ନାହିଁ।